ରାଧେ ଶ୍ୟାମ। ତ ଫ୍ରେଣ୍ଡସ୍ ଚାଲନ୍ତୁ କିଛି ନୂଆ ଜ୍ଞାନ ନେବା। ଯଥାର୍ଥ ଗୀତାରୁ ଭଗବାନ କ'ଣ ଜ୍ଞାନ ଦେଉଛନ୍ତି ସେଇ ବିଷୟରେ ଜାଣିବା। ଅସୟତାତ୍ମନା ଯୋଗୋ ଦୃଶାତ୍ପ ଇତି ମେ ମତି ବୈଶାତ୍ମନା ତୁ ୟତାତାଇ ସ୍ୱକେ ବାପୁ ମୁପାୟତେ ହୋ। ହେ ଅର୍ଜୁନ, ମନକୁ ବଶ ନ କରିପାରିବା ପୁରୁଷ ପାଇଁ ଯୋଗ ପ୍ରାପ୍ତ ହେବା କଠିନ, କିନ୍ତୁ ସ୍ୱବଶ ମନଯୁକ୍ତ ପ୍ରୟତ୍ନଶୀଳ ପୁରୁଷ ନିମନ୍ତେ ଯୋଗ ସହଜ ହୋଇଯାଇଥାଏ। ଏହା ମୋର ନିଜ ମତ ଅଟେ। ଯେତିକି କଠିନ ତୁମେ ଭାବୁଛ ସେତିକି କଠିନ ନୁହେଁ। ଅତଃ ଏହାକୁ କଠିନ ମନେକରି ଛାଡ଼ି ଦିଅ ନାହିଁ। ପ୍ରୟତ୍ନ ପୂର୍ବରୁ ଅଭ୍ୟାସ କରି ଯୋଗକୁ ପ୍ରାପ୍ତ କର। କାରଣ ମନକୁ ବଶ କରିବା ପରେ ହିଁ ଯୋଗ ସମ୍ଭବ ଅଟେ। ଏହାପରେ ଅର୍ଜୁନ ପ୍ରଶ୍ନ କଲେ, ଅୟତି ଶ୍ରଦ୍ଧୟ ପତୟ ୟଗାଚଲିତମାନସ ଅପ୍ରାପ୍ତ୍ୟ ଯୋଗସ୍ୟ ସିଦ୍ଧିକା ଗତି କୃଷ୍ଣ ଗଚ୍ଛତି। ଯୋଗାଭ୍ୟାସ କରୁଥିବା ସମୟରେ ଯଦି କାହାର ମନ ବିଚଳିତ, ଯୋଗଭ୍ରଷ୍ଟ ହୋଇଯାଏ, ଯଦ୍ୟପି ବର୍ତ୍ତମାନ ଯୋଗରେ ତାର ଶ୍ରଦ୍ଧା ରହିଛି, ତେବେ ଏପରି ପୁରୁଷ ଭଗବତ୍ ସ୍ୱରୂପକୁ ପ୍ରାପ୍ତ ନ ହୋଇ କେଉଁ ଗତିକୁ ଯାଇଥାଏ? କଚ୍ଚିନ୍ନ ଭୟ ବିସ୍ରଷ୍ଟଶ୍ଚନା ଭ୍ରମିତ ନଶ୍ୟତି ଅପ୍ରତିଷ୍ଠ ମହାବାହୋ ମୂଢ଼ତେ ବ୍ରହ୍ମଣ ପଥି। ହେ ମହାବାହୋ ଶ୍ରୀକୃଷ୍ଣ, ଭଗବତ୍ ପ୍ରାପ୍ତି ମାର୍ଗରୁ ବିଚଳିତ ହୋଇଥିବା ସେହି ମୋହିତ ପୁରୁଷ ଛିନ୍ନ ଛିନ୍ନ ମେଘ ପରି ନଷ୍ଟଭ୍ରଷ୍ଟ ତ ହୋଇନଥାଏ। ଛୋଟିଆ ମେଘଖଣ୍ଡ ଆକାଶରେ ରହିଥିଲେ ମଧ୍ୟ ନା ବର୍ଷା ହୋଇଥାଏ ନା ପୂର୍ଣ୍ଣ ମେଘରେ ମିଶିଥାଏ। ବରଂ ବାୟୁର ବେଗରେ ଦେଖୁ ଦେଖୁ ବିଲୀନ ହୋଇଯାଇଥାଏ। ସେହି ପ୍ରକାର ଶିଥିଳ ପ୍ରୟତ୍ନ ଯୁକ୍ତ ପୁରୁଷ କିଛି ସମୟ ସାଧନ କଲା ପରେ ସାଧନାକୁ ସ୍ଥଗିତ କରିବା ପୁରୁଷ ନଷ୍ଟ ହୋଇଯାଏ ନାହିଁ ତ? ସେ ନା ଆପଣଙ୍କ ଭିତରେ ପ୍ରବେଶ କରିପାରିଲା ନା ଭୋଗକୁ ଭୋଗିପାରିଲା। ତାହାର କେଉଁ ଗତି ହୋଇଥାଏ? ଏତମ୍ନେ ସ୍ୱୟଂସ କୃଷ୍ଣ ଚେନୁମର୍ତ୍ତସ୍ୟତ ତ୍ୱଦନ୍ନ ସ୍ୱୟସ୍ୟାଚ୍ଛେନାନ ହ୍ୟୁପପଦେତେ। ଶ୍ରୀକୃଷ୍ଣ ମୋର ଏହି ସଞ୍ଚୟ ସମ୍ପୂର୍ଣ୍ଣ ରୂପେ ବିନାଶ କରିବା ନିମନ୍ତେ ଆପଣ ହିଁ ସକ୍ଷମ ଅଟନ୍ତି। ଆପଣଙ୍କ ଅତିରିକ୍ତ ଅନ୍ୟ କେହି ମଧ୍ୟ ଏହି ସଞ୍ଚୟକୁ ସମାଧାନ କରିବାରେ ସମ୍ଭବ ନୁହନ୍ତି। ଏହା ଉପରେ ଯୋଗେଶ୍ୱର ଶ୍ରୀକୃଷ୍ଣ କହୁଛନ୍ତି, ଭଗବାନ ଉବାଚ ପାର୍ଥ ନୈହେବ ନାମୂତ୍ରେ ବିନାଶସ୍ୟ ବିଦ୍ୟତେ ନହି କଲ୍ୟାଣକୃତ କଶ୍ଚିଦ୍ ଦୁର୍ଗତି ତାତ ଗଚ୍ଛତି। ପାର୍ଥିବ ଶରୀରକୁ ହିଁ ରଥ କରି ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଉଥିବା ହେ ଅର୍ଜୁନ, ସେହି ପୁରୁଷର ନା ଏହି ଲୋକରେ ନା ପରଲୋକରେ ନା ବିନାଶ ହୋଇଥାଏ। କାରଣ ହେ ତାତ, ସେହି ପରମ କଲ୍ୟାଣକାରୀ ନିୟତ କର୍ମକୁ କରୁଥିବା ବ୍ୟକ୍ତି ଦୁର୍ଗତିକୁ ପ୍ରାପ୍ତ ହୋଇନଥାଏ। ତେବେ ତାର ପରିଣାମ କ'ଣ ହୋଇଥାଏ? ପ୍ରାପ୍ୟ ପୁଣ୍ୟକୃତା ଲୋକାନୁଷ୍ୟତା ଶାଶ୍ୱତୀ ସମା ଶୁଚିନା ଶ୍ରୀମତା ଗହେ ୟୋଗଭ୍ରଷ୍ଟେ ଭିଜାୟତେ। ମନ ବିଚଳିତ ହେଲେ ଯୋଗଭ୍ରଷ୍ଟ ହୋଇଥିବା ସେହି ପୁରୁଷ ପୁଣ୍ୟବାନଙ୍କ ଲୋକରେ ବାସନାମାନଙ୍କୁ ଭୋଗ କରି, ଅର୍ଥାତ୍ ଯେଉଁ ବାସନାକୁ ନେଇ ସେ ଯୋଗଭ୍ରଷ୍ଟ ହୋଇଥିଲା, ଭଗବାନ ତାହାକୁ ଅଳ୍ପ ମାତ୍ରାରେ ଦେଖାଇ ଶିଖାଇଥାନ୍ତି। ତାହାକୁ ଭୋଗ କରି ସେ ଶୁଚିନା ଶ୍ରୀମତୀ ଶୁଦ୍ଧ ଆଚରଣ ଯୁକ୍ତ ଶ୍ରୀମାନ ପୁରୁଷ ଗୃହରେ ଜନ୍ମ ନେଇଥାଏ। ଯିଏ ଶୁଦ୍ଧ ଆଚରଣକୁ ଯୁକ୍ତ ସେ ଶ୍ରୀମାନ ଅଟନ୍ତି। ତ ସେଇଠି ରଖିବା। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଆପଣମାନେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିବେ। ରାଧେ ଶ୍ୟାମ।